ଗଳ୍ପର ଶୀର୍ଷକ ଅଜବ ପ୍ରେମର ଗଜବ ପ୍ରେମିକା। କୌଣସି ଜଣେ ଅଜ୍ଞାତ ପ୍ରେମିକ କବି ପ୍ରେମର ଗଭୀରତ୍ୱକୁ ପରିପ୍ରକାଶ କରିବାକୁ ଯାଇ ଅବତାରଣା କରିଛନ୍ତି, ଯଥା: "Don't smoke, your lungs are valuable. Don't drink, your livers are valuable. Not ever said don't love, heart is valuable." ସତରେ ତ, ପ୍ରେମ କଲେ ହୃଦୟ ନଷ୍ଟ ହୁଏ କି କ୍ଷତିଗ୍ରସ୍ତ ହୁଏ ବୋଲି କାଇଁ ଏକଥା ତ କୋଉଠି ଲେଖା ହେଇନି। ତା ମାନେ କଣ ହୃଦୟ କେବଳ ଭଲ ପାଇବା ପାଇଁ କି ପ୍ରେମ ଦ୍ୱାରା ହିଁ ହୃଦୟ ନାମର ଅଙ୍ଗ ପୂର୍ଣ୍ଣତା ଆସିଥାଏ? କଣ ପ୍ରେମ ପରି ବିପଦପୂର୍ଣ୍ଣ ଟ୍ରାଫିକ କେବଳ ହୃଦୟର ସିଗ୍ନାଲରେ ହିଁ ନିୟନ୍ତ୍ରିତ ହୁଏ? ସେଥିପାଇଁ କଣ ଏହାର ରଙ୍ଗ ଲାଲ? କିନ୍ତୁ ମୋ ଭାଗ୍ୟରେ ସେଇ ଦିବ୍ୟ ଅନୁଭବ ଅନୁଭୂତି କାହିଁ ଯେ? ଏମିତି ଭାବେ ବିଘ୍ନେଶ ତା ଡାଏରୀରେ ଲେଖି ଚାଲିଥାଏ। ଆଉ ହଁ, ତା ସହିତ ସଂଯୋଜନା, ପ୍ରଯୋଜନା, ନିର୍ଦ୍ଦେଶନା କରୁଥାଏ ସିଙ୍ଗଲ ପିଲାମାନଙ୍କ ପାଇଁ ଗୋଟେ ବାସ୍ତବଧର୍ମୀ ଚଳଚ୍ଚିତ୍ରଟି, ଯାହାର ନାୟକ ସ୍ୱୟଂ ବିଘ୍ନେଶ, ନାୟିକା ତକିଆ, ଖଳନାୟକ ମଶା, ପ୍ରେମର ସହାୟକ ଚରିତ୍ର ସ୍ମାର୍ଟଫୋନ୍, ପ୍ରେମକୁ ବିଗାଡୁଥିବା ଚରିତ୍ର ପରିବାର। ମୋର ସ୍କୁଲ କଲେଜର ସବୁ ଫ୍ରେଣ୍ଡସ୍ ମିଠା ମିଠା ପ୍ରେମରେ ଉବୁଡୁବୁ ଆଜି। ଆଉ ମଧ୍ୟ ସ୍କୁଲର ଶେଷ ବେଞ୍ଚରେ ବସୁଥିବା ସେଇ ଲାଷ୍ଟ ବେଞ୍ଚର ଗଧିଆ, ମୂର୍ଖ, ଦେଖିବାକୁ ବାନର, ଆଉ କିଏ ତ ଜହ୍ନି ମଞ୍ଜି ବର୍ଣ୍ଣର, ତଥାପି ସେମାନେ ଏନଗେଜଡ ହେଇ ପ୍ରେମମୟ ଦୁନିଆରେ। କିନ୍ତୁ ମୋ ଠାରେ ଏମିତି କୋଉ କଳା କମି ରହିଗଲା ଯେ ଝିଅମାନେ ମୋତେ ଆମ ଭାଗ୍ୟକୁ ତିରସ୍କାର କଲା ପରେ ମୋତେ ଅଦ୍ୟାବଧି ସିଙ୍ଗଲ ରଖିଦେଲେ? ମୁଁ ଲଭ୍ ଗୁରୁ ସାଜି ସାଙ୍ଗମାନଙ୍କ ବ୍ରେକଅପ୍ରୁ ପ୍ୟାଚଅପ୍, ପ୍ରେମ ବ୍ୟାପାରରେ ସମାଧାନ ଆଉ ସେମାନଙ୍କ ପ୍ରେମକୁ ଆହୁରି ରଙ୍ଗିଲା କରିବା ପାଇଁ ରଙ୍ଗର ସୂତ୍ର ଆଉ ଉପାୟ ବତାଉଛି, କିନ୍ତୁ ମୁଁ ପ୍ରେମର ସ୍ନିଗ୍ଧତାକୁ ଅନୁଭବ କରିପାରିଲିନି। ଅବଶ୍ୟ କାଦୁଅ ଛିଟାର ଆର୍ଦ୍ରତାକୁ ଟିକେ କରିଛି ଅନୁଭବ। ହଷ୍ଟେଲରେ ମୋର ସବୁ ରୁମମେଟ୍ସଙ୍କର ରାତି ସାରା ଶୃଙ୍ଗାର ରସସିକ୍ତ କଥୋପକଥନ, ହ୍ୱାଟ୍ସଆପ୍ରେ ଇସ୍କବାଲା ଷ୍ଟାଟସ୍, ଫେସବୁକ୍ରେ ଘନିଷ୍ଠତାପୂର୍ଣ୍ଣ କମେଣ୍ଟସ୍ ଆଉ ସେମାନଙ୍କ ପ୍ରେମର ପରିଭାଷା ଦେଖି ମୁଁ ମଧ୍ୟ ପ୍ରେମ କରିବାକୁ ଅଭିଳଷିତ ହୋଇ ଶେଷରେ ଫେସବୁକ୍ର ଷ୍ଟାଟସ୍ ସିଙ୍ଗଲର କମ୍ପ୍ଲିକେଟେଡକୁ ପ୍ରମୋସନ୍ କଲି। କିନ୍ତୁ ପ୍ରେମ ଏମିତି ଜଣଙ୍କ ସହ ହେଲା, ଯିଏକି ଏନଗେଜ୍ ହେଇ ବି ସିଙ୍ଗଲ ଲାଇଫ୍ର ଅନୁଭୂତି ଦେଲା। ଯେମିତି ସମସ୍ତେ ନୂଆ ନୂଆ ସମ୍ପର୍କରେ ବାନ୍ଧି ହେଲା ବେଳେ ଅନ୍ୟର ପ୍ରିୟ, ଅପ୍ରିୟ, ପସନ୍ଦ, ନାପସନ୍ଦ ବୁଝନ୍ତି, ମୁଁ ବି ଠିକ୍ ସେମିତି ମୋର ସେଇ କ୍ଷଣସ୍ଥାୟୀ ପ୍ରେମିକାକୁ ପଚାରି ବୁଝିଲି। ଆଉ ତାର ଉତ୍ତର ଥିଲା ଯେମିତିକି, "your favourite colours?" ଯାହା ଜୋଡ଼ିଆକ୍ ସାଇନ୍ର ଶୁଭ ରଙ୍ଗ। "Your favourite hobby?" "Depends according to my mood." "Your favourite food?" ମୋ ମାମା ଯାହା ରୋଷେଇ କରିକି ଦିଅନ୍ତି। "Your favourite place?" "My sweet home." "Your favourite song?" ମୋର ସେଇ ସମୟର ସେଣ୍ଟିମେଣ୍ଟସ୍ ଉପରେ ଡିପେଣ୍ଡ କରେ। ସତରେ, ନାଁଟା ଯେମିତି ବିସ୍ମିତା ପ୍ରିୟଦର୍ଶିନୀ, ଠିକ୍ ସେଇ ଅନୁରୂପ ସିଏ। ମୁଁ ଗୋଟେ ମିନିଟ୍ ପରେ ରିପ୍ଲାଏ ଦେଲେ ସିଧା ବ୍ଲକ୍, ମାତ୍ର ସେ 1 hour, 3 hour, 5 year, even ଦିନେ ପରେ ବି ରିପ୍ଲାଏ କରି ଛୋଟ ବାହାନାଟେ କହି ପାର ହୋଇଯାଏ। ଅଦ୍ଭୁତ। ରାତି 12ଟା ପରେ ଚାଟିଂ କରିପାରିବ, ମାତ୍ର ଫୋନରେ କଥା ହେଇଗଲେ ଯେମିତି ପ୍ରଳୟ ହୋଇଯିବ। କ୍ଲାସରେ ସାଙ୍ଗମାନେ ପାଠ ନ ଶୁଣି ବ୍ୟାଗରେ ଫୋନ୍ ଲୁଚେଇ ବେବି, ଜାନୁ, ଗେଲୁ ସମ୍ବୋଧନ କରୁଥିବା ବେଳେ ସେଥିରେ ମୁଁ ଟିକେ ଅନୁପ୍ରେରିତ ହୋଇ ତାକୁ ପ୍ରେମମୟ ସମ୍ବୋଧନ କରିଦେଲି। ଓଫ୍, ସେ ତ ରାଗିକି ପୁରା ଖପ୍ପା। ଅଫ୍, ସତରେ ଖୁବ୍ ଅଜବ ସେ। ଏତେ ଅନରୋମାଣ୍ଟିକ ଗର୍ଲଫ୍ରେଣ୍ଡ କାହା ଭାଗ୍ୟରେ ଥାଏ ଯେ? ଅନେକ ଦିନ ପରେ ସାହସ ଜୁଟାଇ ହାତରେ ଗୋଟେ ରକ୍ତିମ ବର୍ଣ୍ଣର ଲାଲ ଗୋଲାପଟେ ଧରି କହିଲି, "ହେ ବିସ୍ମିତା, I love you dear, I can leave without you." ସେ କହିଲା, "ଓ ହ୍ୟାଲୋ, ନିଜ ଚେହେରାକୁ ଆଇନାରେ ଦେଖିଛ?" ଏଥର କିନ୍ତୁ ସତ କହୁଛି, ମୁଁ ରାଗିଗଲି। ମୁଁ ଥରେ କ'ଣ, ସବୁବେଳେ ଦେଖିଛି। ଆଉ ଦେଖିଛି ବୋଲି ତ ତୁମକୁ ପ୍ରପୋଜ କଲି, ନହେଲେ ଯାଇକି ଆଲିଆ ଭଟ୍ଟକୁ ପ୍ରପୋଜ କରିଥାନ୍ତି, ତୁମ ପରି ବିସ୍ମୟମୟ ଝିଅ, ଅଜବ ଝିଅକୁ ନୁହେଁ। ବାଏ ଫର ଏଭର। ବାସ୍, କଥା ତ ଏତିକି। ଶେଷରେ ସେଇଠି ସେଇ ଅଜବ ପ୍ରେମର ଗଜବ ପ୍ରେମିକାକୁ ଶହେ ନମସ୍କାର କରି ଅଦ୍ୟାବଧି ସିଙ୍ଗଲ ଅଛି ଆଉ ସିଙ୍ଗଲ ହେଇକି ବାକି ଜୀବନ ବିତେଇବି। ତାର ବି ମଜା ନିଆରା। Single status is the best motto of the life ବୋଲି ଏଇ ଅଜବ ପ୍ରେମ କରି ଆବିଷ୍କାର କଲେ ଶେଷରେ। ଚଳଚ୍ଚିତ୍ର, ଧାରାବାହିକ, ଆଖ୍ୟାନ, କିମ୍ବଦନ୍ତୀର ପ୍ରେମ କାହାଣୀ ସତରେ ମୋତେ ବିମୁଗ୍ଧ କରିଦେଇଥିଲା ଏ ପ୍ରେମ ଆଡ଼କୁ ଗୋଟେ ଅଜବ ଆକର୍ଷଣର ସହିତ। ନାୟକର ଅନାବିଳ ପ୍ରେମ, ନାୟିକାର ବୁଝାମଣା, ସଂଶ୍ଳିଷ୍ଟତା ସତରେ ଖୁବ୍ କ୍ଷଣସ୍ଥାୟୀ। ଏଇଠି ମୋ ଭାଇ ବାହାଘର ପୂର୍ବରୁ ସେଇ ସମାନ ଝିଅ ସହ କଥା ହେଇ ମୁଡ୍ ଫ୍ରେସର ପରି କାମ କରୁଥିଲା। ମାତ୍ର ବାହାଘର ପରେ ଭାଉଜଙ୍କ କଥା କୁଆଡ଼େ ତାର ମୁଣ୍ଡ ଖରାପ କରିଦେଉଛି। ଓଫ୍ ବାପରେ, ସବୁ ସମ୍ପର୍କ ନକଲି ଆଉ ଖୁବ୍ କ୍ଷଣସ୍ଥାୟୀ ମଧ୍ୟ, କେବଳ ପରିବାର ବ୍ୟତୀତ। ଆଜିକାଲି ମୁଁ ମୋ ସାଙ୍ଗମାନଙ୍କ ପ୍ରେମ ଦେଖି ଆଉ ମନ ଦୁଃଖ କରୁନି କି ସେମାନଙ୍କର ବେବି, ଜାନୁ, ସୋନା ଆଡ୍ରେସିଂ କଲାବାଲା ଇସ୍କବାଲା ଷ୍ଟାଟସ୍ ଦେଖିକି ଦୁଃଖ କରୁନି। ବାସ୍, ମୋତେ ତ ଏବେ ଖାଲି ହସ ଲାଗୁଛି। କେବେ ଏମାନେ ବାସ୍ତବତାକୁ ଆସି ସେ କ୍ଷଣିକ ରଙ୍ଗ ଛଡ଼େଇବେ? କୁଆଡ଼େ ପ୍ରେମ କଲେ ନିଜର ସେଇ ସ୍ୱତନ୍ତ୍ର ମଣିଷର ମୁହଁ, କଥା, ହସ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼େ। ସେସବୁ ଯାହା ନାଟକ ଚଳଚ୍ଚିତ୍ରରେ ହୁଏ, ଆଉ ସେଥିପାଇଁ ତ ମାତ୍ର 3 ଘଣ୍ଟାରେ ଚଳଚ୍ଚିତ୍ର ସରିଯାଏ। କିନ୍ତୁ ଜୀବନଟା ଆମର 3 ଘଣ୍ଟାରେ ସୀମିତ ନୁହେଁ। ଆମ ଜୀବନଟା ତ ଖୁବ୍ ଲମ୍ବା। So story created and presented by Saubhagya Lakshmi Paramanik. If my story may like you, then please, please, please like, share and comment me. Thank you. Stay tuned.